ଭୋକ ହେଲାଣି ଖାଇ ଆମେ ଚଲିଯିବା ଭଉଣୀ। ଦିଆ ଦିଆ ମାଗ ମତେ ठाकुर प्रभु शशिकांत माझी शशिकांत माझी बाबू जो रेफरी मंडळावर स्टेट तक केले जातो शशिकांत माझी
ଯାଅ ଭାଇ ଆପଣ ଜଳ ନେଇ ଆସ ଭାଇ ଭଉଣୀ ଏଠାରେ ତରୁରଟା ଚାଲିଅଛି କାମ ନାହିଁ ଭଉଣୀ ମୋ ପାଇଁ ଜଳ ନେଇ ଆସୁଛି ଭଉଣୀ ହଁ ଭାଇ ଠିକ ଅଛି ଆଗେ ଗୋଟେ ବୃକ୍ଷ ଲତା ଯାଉଛି ଭାଇ ମୁଁ ସେଇଠି ବିଶ୍ରାମ କରିବି ଭାଇ ହେଲେ ଭାଇ ତମେ ଅତି ଶୀଘ୍ର ଯାଇ ନେଇ ଆସିବ ଭାଇ ହଁ ଭଉଣୀ ମୁଁ ଅତି ଶୀଘ୍ର ଯାଇ ନେଇ ଆସିବି ଜଳ ତୁମ ଫେରିବା ବାଟକୁ ଅପେକ୍ଷା କରିବି ଭାଇ ଅତି ଶୀଘ୍ର ଫେରି ଆସିବ ଭାଇ ହଁ ଭଉଣୀ ଅତି ଶୀଘ୍ର ଫେରି ଆସିବି ଠିକ ଅଛି ଭାଇ নিশাকর হে মতে মনীষা এদিকে গুহা